ଗୃହ ନିର୍ମାଣ ସମୟରେ ଛାତର ଗଡ଼ାଣି କେଉଁ ଆଡ଼କୁ ରଖିବେ? ଗୃହର ଛାତ ଢଳେଇ ସମୟରେ ଏହାର ଗଡ଼ାଣି ବା ସ୍ଲୋପ୍ ଉତ୍ତର କିମ୍ବା ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗକୁ ରହିବା ଉଚିତ, ଅର୍ଥାତ୍ ବୃଷ୍ଟିଜଳ ଏହି ଦିଗମାନଙ୍କୁ ଗଡ଼ିଯିବା ଆବଶ୍ୟକ। ଛାତର ଗଡ଼ାଣି ପଶ୍ଚିମକୁ ଥିଲେ, ଅର୍ଥାତ୍ ବୃଷ୍ଟିଜଳ ଛାତ ଉପରକୁ ପଶ୍ଚିମ ଦିଗର ଭୂମି ଉପରେ ପଡୁଥିଲେ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥାଏ। ଛାତର ଗଡ଼ାଣି ଦକ୍ଷିଣକୁ ଥିଲେ, ଅର୍ଥାତ୍ ବୃଷ୍ଟିଜଳ ଦକ୍ଷିଣ ଦିଗରେ ଭୂମିକୁ ପଡୁଥିଲେ, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ପୁରାତନ ଗୃହର ଛାତର ଗଡ଼ାଣି ଦକ୍ଷିଣ କିମ୍ବା ପଶ୍ଚିମକୁ ଥିଲେ ଛାତକୁ ମରାମତି କରି ଗଡ଼ାଣିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ଆଣିବା ପ୍ରୟୋଜନ। ଏପରି ମରାମତି କାର୍ଯ୍ୟ ସମ୍ଭବ ହେଉନଥିଲେ ପାଇପ୍ ମାଧ୍ୟମରେ ଦକ୍ଷିଣ ପଶ୍ଚିମର ବୃଷ୍ଟିଜଳକୁ ଉତ୍ତର ଓ ପୂର୍ବ ଦିଗକୁ ଆଣିବା ଉଚିତ।